ଖୁବ୍ ବଢ଼ିଆ ହେଇଛି। କେଣ୍ଡା ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଛି। ଆୟ ବି ନିଶ୍ଚିତ ଭାବରେ ଅଧିକା ହେବ। କାହିଁ ଗତ ଥର ଏ ପ୍ଲଟ୍ରେ ମୋର ଯେତିକି କରିଥିଲି, ଆଠ ଟ୍ରିପ୍ ହେଇଥିଲା ଟ୍ରାକ୍ଟରରେ। ଏ ବର୍ଷ 10 ଟ୍ରିପ୍ ଖଣ୍ଡେ ହେବ। 8 ନମ୍ବର ଟ୍ରିପ୍ ଚାଲିଛି। ଆଉ ତେଣୁ ଆଶା କରୁଛି AWPL organic ଖତ ଅନ୍ୟାନ୍ୟ ଚାଷୀ ଭାଇମାନେ ମଧ୍ୟ ବ୍ୟବହାର କରି ଏଥିରୁ ଯଥେଷ୍ଟ ଲାଭ ଉପାର୍ଜନ କରିପାରିବେ ଏବଂ ଏଇ ଅନ୍ୟାନ୍ୟ ଏ ଖତ ରାସାୟନିକ ସାର ଠାରୁ ଏ ସାରର ଖର୍ଚ୍ଚ ମଧ୍ୟ କମ୍ ଏବଂ ଆୟ ଅଧିକ ଏବଂ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ କରୁଛି। ତେଣୁ ମୁଁ ଭାବୁଛି ଚାଷୀମାନେ ନିଶ୍ଚିତ ଭାବରେ ଏହାକୁ ବ୍ୟବହାର କରି ତାଙ୍କ ଜମିରୁ ଅଧିକ ଫସଲ ଉତ୍ପାଦନ କରିପାରିବେ। ଅଧିକରୁ ଅଧିକ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଥରେ କରିସାରିଲା ପରେ ନିଶ୍ଚୟ ଜାଣିବେ ଏବଂ ଏହା ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେଇଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତେଣୁ ମୁଁ ଭାବୁଛି ଏ କମିଂ ସେସନରେ ଏ ବର୍ଷ 12 ଏକର କରିଥିଲି, ପ୍ରାୟ 30 ଏକର ଖଣ୍ଡେ ମୋର ଜମି ଯେତେ ଅଛି ସବୁ ଜମିରେ ଏହାକୁ ପ୍ରୟୋଗ କରି ଚାଷ ଅଧିକ ଉତ୍ପାଦନ କରିବେ ବୋଲି ମୋର ଆଶା ରହିଛି। ଧନ୍ୟବାଦ।